କଂସରାଜା ଆଖଡ଼ାରୁ ମୀନାବଜାର ତକ୍ ସଜେଇ ହେଉଛି ବରଗଡ଼। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆରମ୍ଭ ହେବାକୁ ଗୋଟିଏ ଦିନ ବାକି ରହିଲା। ତାରି ଭିତରେ ସଜେଇ ହେଉଛି ବରଗଡ଼ ସହର। ଚାରିଆଡ଼େ ସୁନ୍ଦର ସୁନ୍ଦର ଚିତ୍ର ସହିତ ସଜେଇ ହେଉଛି ଛିମିନା ବଜାର। ଏପଟେ ଦୁଲୁକି ଉଠୁଛି କଂସ ମହାରାଜଙ୍କ ଆଖଡ଼ାଶାଳା। ରଙ୍ଗ ବେରଙ୍ଗ ଆଲୁଅରେ ଝଲସି ଉଠୁଛି ବରଗଡ଼ ସହର। ତତ୍ପର ହୋଇଉଠିଲାଣି ପୋଲିସ ପ୍ରଶାସନ। ଚାରିଆଡ଼େ ସିସି କ୍ୟାମେରା ସହିତ ସତର୍କ ପ୍ରହରୀ ଭାବେ ଠିଆ ହେଲାଣି। କିପରି ଦର୍ଶକକୁ ମନ୍ତ୍ରମୁଗ୍ଧ କରିବ ସେଥିପାଇଁ ପ୍ରଶାସନ ସବୁବେଳେ ପ୍ରୟାସ କରୁଥିବା ବେଳେ ପ୍ରତ୍ୟେକ ପରିବାରବର୍ଗଙ୍କର ଭିଡ଼ ଦେଖିବାକୁ ମିଳିଛି। ବରଗଡ଼ରୁ ନାରାୟଣ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।